ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ, ଆସିବ ସମ୍ପୂର୍ଣ୍ଣ ଖବରକୁ। ଶୀତରେ ଥରୁଛି ସାରା ଓଡ଼ିଶା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିଛି। ଫୁଲବାଣୀରେ 3 ଡିଗ୍ରୀ ତଳେ ପାରଦ ରହିଛି। ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, ଫୁଲବାଣୀ, ବାଲିଗୁଡ଼ା ଆଦି ସ୍ଥାନରେ ତୁଷାରପାତ ମଧ୍ୟ ହୋଇଛି। ସ୍ଥିତି ଏମିତି ହୋଇଛି ଯେ ପାଣି ବି ବରଫ ପାଲଟି ଯାଇଛି। ତୁଷାରପାତ ଯୋଗୁଁ ଗାଡ଼ି, ଗଛର ପତ୍ର ସବୁ ବରଫ ଆବୃତ ହୋଇଯାଇଛି। ଘନ କୁହୁଡ଼ିର ଆସ୍ତରଣରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏତେ ଶୀତ ଯେ ଘରୁ ଲୋକେ ବାହାରକୁ ବାହାରିବା ପାଇଁ ଭୟ ମଧ୍ୟ କରୁଛନ୍ତି। ଗତ କିଛିଦିନ ହେବ ଦାରିଙ୍ଗବାଡ଼ି ସମେତ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଏମିତି ଶୀତ ଲାଗି ରହିଛି। ସେପରି କେନ୍ଦୁଝରରେ ଶୀତ 30 ବର୍ଷର ରେକର୍ଡ ଭାଙ୍ଗିବା ସହିତ 5 ଡିଗ୍ରୀକୁ ଖସିଛି। ଏପଟେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀକୁ ଖସି ଆସିଛି। ରାଜ୍ୟର 18 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପାଣିପାଗ ବିଭାଗର କହିବା କଥା ଆହୁରି 2 ଦିନ ଏଭଳି ସ୍ଥିତି ଲାଗି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯଦି ଦେଖିବା ତାହେଲେ ଅନେକ ବର୍ଷ ପରେ ଓଡ଼ିଶାରେ ଏମିତି ଶୀତ ଅନୁଭୂତ ହୋଇଛି ଏବଂ ଯାହା ବର୍ତ୍ତମାନର ଖବର ଯେ ଫୁଲବାଣୀରେ ତୁଷାରପାତ ମଧ୍ୟ ହୋଇଛି। କେତେଦିନ ପର୍ଯ୍ୟନ୍ତ ଏମିତି ଶୀତ ଲହରୀ ଜାରି ରହିବ ଏବଂ ପାଣିପାଗ ବିଭାଗ କ'ଣ କହୁଛି ଯେ ଆଉ କେତେଦିନ ରାଜ୍ୟବାସୀ ଶୀତ ଲହରୀରେ ଶୀତ ପ୍ରକୋପରେ ଦାଉସାଧିବେ? ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଶୀତ ଲାଗି ରହିଛି। ଦାରିଙ୍ଗବାଡ଼ିର ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଛି। ଆଜି ଯାହା ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସିଛି ଯେ ଦାରିଙ୍ଗବାଡ଼ିରେ 2.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଏହିଭଳି ଶୀତର ପ୍ରକୋପ ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ। କ'ଣ ପାଇଁ ଶୀତର ମାତ୍ରା ଯେଉଁ ବଢ଼ି ଚାଲିଛି ଆଉ କେତେଦିନ ପର୍ଯ୍ୟନ୍ତ ସାର୍ ଏମିତି ଶୀତ ଲାଗି ରହିବ? ଆମର ଲଗାତାର ପ୍ରାୟ କିଛି ଦିନ ହେଲାଣି ଶୀତଲହରୀ ଲାଗି ରହିଛି। ଆଜି ମଧ୍ୟ ଆମ ପାଖରେ ଯାହା ସ୍ଥିତି ଜଣାପଡ଼ୁଛି, ଆଜି ମଧ୍ୟ ଶୀତଲହରୀ ପ୍ରାୟ ଓଡ଼ିଶାରେ ପ୍ରାୟ ଜିଲ୍ଲାରେ ଲାଗି ରହିଛି। କେବଳ ଆପଣଙ୍କର କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାର ଟେମ୍ପରେଚର୍ ପ୍ରାୟ 10 ତଳେ ରହିଛି। ଏବଂ ଗତକାଲି ତୁଳନାରେ ଆମର ଦାରିଙ୍ଗବାଡ଼ିରେ ଆଜି ହେଇଛି 2.8 ଡିଗ୍ରୀ ଟେମ୍ପରେଚର୍ ହେଇଛି, ଆଉ ଫୁଲବାଣୀରେ ହେଇଛି 3.0 ଡିଗ୍ରୀ ଟେମ୍ପରେଚର୍। କାଲିଠୁ ମଧ୍ୟ ଆଜି କମ୍ ରହିଛି ଟେମ୍ପରେଚର୍। ତେଣୁ ଆଭ୍ୟନ୍ତର ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ ଯାହା ଆମର ଗତକାଲି ଟେମ୍ପରେଚର୍ ଆମେ ଅନୁଭବ କରିଥିଲେ ପାଇଥିଲେ ଆଜି ତାଠୁ କମ୍ ପାଇଛନ୍ତି। କିନ୍ତୁ ଭୁବନେଶ୍ୱରରେ ଆମର ଟେମ୍ପରେଚର୍ ସାମାନ୍ୟ ବୃଦ୍ଧି ପାଇଛି। କାଲି 8.2 ଥିଲା, ଆଜି 9.5 ହେଇଛି। କିନ୍ତୁ ଆଭ୍ୟନ୍ତର ଓଡ଼ିଶାର ଟେମ୍ପରେଚର୍ ପ୍ରାୟ କାଲି ଯାହା ଥିଲା ତାଠୁ ପ୍ରାୟ 1.5 ଡିଗ୍ରୀ କମ୍ ଲେଖା ରହିଛି। ତେଣୁ ଆମର ଯେଉଁ ଶୀତଲହରୀର ପ୍ରକୋପ ଥିଲା ଗତ 2 ଦିନ ଆଜି ମଧ୍ୟ ଲାଗି ରହିଛି ଏବଂ ଆଶା କରୁଛୁ ଆହୁରି 2 ଦିନ ଏମିତି ଶୀତଲହରୀ ଲାଗି ରହିବ। ସାର୍, ଆମେ ଯଦି ଦେଖିବା ସେ ଦାରିଙ୍ଗବାଡ଼ି କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ, ଅନେକ ସ୍ଥାନରେ ବର୍ତ୍ତମାନ ତୁଷାରପାତ ମଧ୍ୟ ରହିଛି, ତ ଏଇଭଳି 2 ଦିନ ପର୍ଯ୍ୟନ୍ତ ତୁଷାରପାତ ମଧ୍ୟ ଜାରି ରହିବ କି? ନା, ତୁଷାରପାତର ରିପୋର୍ଟ ତ ଆମ ପାଖରେ ନାହିଁ, କିନ୍ତୁ ଆମେ ଯାହା ପେପରରୁ ପଢୁଛୁ, ମୁଁ ଆପଣମାନଙ୍କଠୁ ଶୁଣୁଛୁ, ଆମେ ଗ୍ରାଉଣ୍ଡରୁ ମଧ୍ୟ ଦେଖେଇଛୁ ଯେଉଁଭଳି ଭାବେ ବରଫପାତ ହେଉଛି ଦାରିଙ୍ଗବାଡ଼ିରେ, ଫୁଲବାଣୀରେ ଏବଂ କେଉଁଝର କିଛି ଆଭ୍ୟନ୍ତରୀଣ ଜାଗାରେ ମଧ୍ୟ ତୁଷାରପାତର କିଛି ମିଳିଛି। ଏବଂ ଏଇ ତୁଷାରପାତଟା ଯେହେତୁ ଏଭଳିଆ ଆମର କୋଲ୍ଡ ୱେଭ୍ଟା ଲାଗି ରହିବ, ତେଣୁ ଏଇଟା ମଧ୍ୟ କଣ୍ଟିନ୍ୟୁ କରିବ ବୋଲି ଆମେ ଆଶା କରୁଛୁ। ଯେହେତୁ ଆମର ଉତ୍ତର ଭାରତରେ ଥଣ୍ଡା ଲହରୀ ଥଣ୍ଡା ଲାଗି ରହିଛି, ଆଇସ୍ଫଲ୍ ହେଉଛି ଏବଂ ପବନଟା ଆମର ଉତ୍ତର ପଶ୍ଚିମ ଦିଗରୁ ବା ଉତ୍ତର ଦିଗରୁ ବହୁଛି ଏବଂ ଆମ ପାଖରେ ଆସି ସିଧା ଥଣ୍ଡା ପବନ ପହଞ୍ଚି ଯାଉଛି, ଯେଉଁଥିପାଇଁ କି ଆମର ଓଡ଼ିଶାର ଟେମ୍ପରେଚର୍ ପ୍ରାୟ ଫଲ୍ କରୁଛି, ପର୍ଟିକୁଲାର୍ଲି ଆଭ୍ୟନ୍ତରୀଣ ଓଡ଼ିଶାର ଟେମ୍ପରେଚର୍। କେବଳ କୋଷ୍ଟାଲ କିଛି ଜିଲ୍ଲାମାନଙ୍କରେ ବା କିଛି ଜାଗାମାନଙ୍କରେ ଟେମ୍ପରେଚର୍ ସାମାନ୍ୟ ଅଛି, ତଥାପି ତାହା ନର୍ମାଲ୍ଠୁ ମଧ୍ୟ ବହୁତ ତଳେ ଅଛି। ତେଣୁ ଓଡ଼ିଶାରେ ପ୍ରାୟ ଶୀତଲହରୀ ଲାଗି ରହିଛି ଏବଂ ଆଶା କରୁଛୁ ଆହୁରି 2 ଦିନ ଏଭଳିଆ ଶୀତଲହରୀ ଲାଗି ରହିବ। ତାପରେ ଶୀତଲହରୀ ଲାଗି ନ ରହିଲେ ମଧ୍ୟ ଆମେ ଥଣ୍ଡାଟା ଆମେ ଅନୁଭବ କରିବା। ସାର୍, ଯଦି ରାଜଧାନୀ କଥା ପର୍ଟିକୁଲାର୍ଲି ଆମେ ଦେଖିବା, ଯଦି ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀର ତାପମାତ୍ରା, ସର୍ବନିମ୍ନ ତାପମାତ୍ରା, ଆମେ ଯଦି ଦେଖିବା ଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବେ ଯେଉଁ ଦ୍ରୁତ ଶିଳ୍ପାୟନ କୁହନ୍ତୁ, ଯାନବାହନ ବଢ଼ୁଛି, ଯେଉଁଭଳି ଭାବରେ ମାନେ ତାତି ବଢ଼ୁଥିଲା, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ ହଠାତ୍ ଶୀତ ଏତେ ମାତ୍ରାରେ ବଢ଼ିଛି, 8 ମାନେ 9 ଡିଗ୍ରୀ ତଳକୁ ଖସି ଯାଇଛି ତାପମାତ୍ରା, ତାର କ'ଣ କାରଣ ରହୁଛି? ନା, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଆପଣ, ଯେହେତୁ ଶୀତଲହରୀ ଆମର ଉତ୍ତର ଭାରତ ଲାଗି ରହିଛି ଏବଂ ଆମର ଉତ୍ତରା ପବନ ଦେଉଛି ଏବଂ ଥଣ୍ଡା ପବନ ଆମ ପାଖକୁ ଆସିଯାଉଛି ଏବଂ ମଝିରେ କୌଣସି ଅବଷ୍ଟକଲ୍ ନାହିଁ, ଯେଉଁଟାକି ସାଇକ୍ଲୋନିକ ସର୍କୁଲେସନ୍ ନାହିଁ କି ଟ୍ରପ୍ ଲାଇନ୍ ନାହିଁ, ଯେଉଁଟାକି ଆମର ଅବଷ୍ଟ୍ରକ୍ଟ କରେ ଥଣ୍ଡା ପବନ ଆମ ପାଖକୁ ଆସିବା ପାଇଁ ବାଧା ସୃଷ୍ଟି କରେ, ସେଇଟା ଯେହେତୁ ନାହିଁ, ତେଣୁ ଆମେ ଥଣ୍ଡାଟାକୁ ସିଧା ଅନୁଭବ କରୁଛୁ।
ଏବଂ ବାକି ଯେଉଁ ମଟର ଯାନ କଥା କହୁଛନ୍ତି ତାହା ତ ଅଛି, ଏବଂ ଯେଉଁଥିପାଇଁ କି ଆଭ୍ୟନ୍ତରୀଣ ଓଡ଼ିଶାମାନଙ୍କରେ ଟେମ୍ପରେଚର ଆହୁରି ଇଆଡ଼ୁ ବି କମ୍ ରହୁଛି, କିନ୍ତୁ ଭୁବନେଶ୍ୱରରେ ଗତକାଲି 8.2 ରେକର୍ଡ ଥିଲା, ଆଜି କିନ୍ତୁ ଟେମ୍ପରେଚର ସାମାନ୍ୟ ରାଇଜ୍ କରିଛି, 9.5 ହେଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେମିତି କୁହାଯାଏ ଯେ December 20 to January 15 ଭିତରେ ଯେଉଁ ପିକ୍ ଟାଇମ୍ କୁହାଯାଏ ଶୀତ ପାଇଁ ଟେମ୍ପରେଚର ବହୁତ ମାତ୍ରାରେ କମିଯାଏ, ତ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ଟେମ୍ପରେଚର ରହିଛି ସ୍ୱାଭାବିକ ଠାରୁ ଢେର କମ୍ ରହିଛି, ତ ଆଗକୁ ଆହୁରି କମିବ ବୋଲି ସେମିତି କିଛି ରହୁଛି କି ସମ୍ଭାବନା? ଆମେ ଭାବୁଛୁ, ଆଶା କରୁଛୁ ଯେ ଆଉ 2 ଦିନ ନିଶ୍ଚୟ ଶୀତଲହରୀ ଲାଗି ରହିବ, ତାପରେ ଟେମ୍ପରେଚର ଯେ ବଢ଼ିଯିବ ସେମିତି ନୁହଁ, ଟେମ୍ପରେଚର ମଧ୍ୟ ସେଇ ଶୀତଲହରୀ ପାଖାପାଖି ରହିବ, କିଛି ଜିଲ୍ଲାରେ ରହିବ। ଏବେ ଯେମିତି ସମସ୍ତ ଓଡ଼ିଶାରେ ଶୀତଲହରୀ ଲାଗି ରହିଛି, ତାର ଏରିଆଟା କମିଯିବ, କିନ୍ତୁ ଶୀତଲହରୀ ଲାଗି ରହିବ ଚାରିଆଡ଼େ, ଏବଂ ଆମେ ଆଶା କରୁଛୁ 2 ଦିନ ଶୀତଲହରୀ ଲାଗିବ, କିନ୍ତୁ ଥଣ୍ଡାଟା ଆମେ ଆହୁରି 7-8 ଦିନ ଉପଭୋଗ କରିବା। ଆଉ ଗୋଟେ ଜିନିଷ ରହୁଛି, ଯେମିତି କହୁଥିଲେ ଯେ ଶୀତ ଲହରୀ ଲାଗି ରହିବ, ଯଦିଓ ସବୁ ଜାଗାରେ ନ ରହିବ କିନ୍ତୁ ଥଣ୍ଡା ଅନୁଭୂତ ହେବ, ତ ଆମେ ଯଦି ଦେଖିବା ଯେ ଶୀତ ଲହରୀ କହୁଛେ କେଉଁ ସମୟରେ, ମାନେ ଟେମ୍ପରେଚର ନର୍ମାଲ ଠାରୁ କେତେ କମ୍ ରହିଲେ ଆମେ ସେଇଟାକୁ ଶୀତ ଲହରୀ କହୁଛେ? ଆମେ ନର୍ମାଲ ଟେମ୍ପରେଚର ଆମେ ରଖିଛୁ 30 ବର୍ଷ ଆଭରେଜ ନେଇ, ଯେଉଁ ନର୍ମାଲ ତାଠୁ 4-5 ଡିଗ୍ରୀ ଟେମ୍ପରେଚର ରହିଲେ ଆମେ ଶୀତ ଲହରୀ ଲାଗି ରହୁଛୁ, ଏବଂ 7 ଡିଗ୍ରୀ ପାଖରେ କମ୍ ରହିଲେ ମଧ୍ୟ ଆମେ ତାକୁ ସିଭିଅର କୋଲ୍ଡ ବୋଲି କହୁଛୁ। ବର୍ତ୍ତମାନ 4-5 ଡିଗ୍ରୀ ଟେମ୍ପରେଚର ନର୍ମାଲଠୁ କମ୍ ରହୁଛି ପ୍ରାୟ ଜାଗାରେ, ରହୁଛି ପ୍ରାୟ ଓଡ଼ିଶା ସମସ୍ତ ଜିଲ୍ଲାରେ ରହୁଛି, କେବଳ କେତେଟା ଜାଗା ଛାଡ଼ିଦେଲେ ଶୀତ ଲହରୀ ଲାଗି ରହିଛି। ପର୍ଟିକୁଲାର ଯଦି ଆମେ ଦାରିଙ୍ଗବାଡ଼ି କଥା କହିବା, ଯେଉଁଟାକି ବର୍ତ୍ତମାନ ରାଜ୍ୟର ସବୁଠୁ ମାନେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି, 2.8 ଡିଗ୍ରୀ ବର୍ତ୍ତମାନ ରହିଛି, ତ ସେଇ ଜାଗାରେ ଆମେ କ'ଣ କହିପାରିବା, ମାନେ ସିଭିଅର କୋଲ୍ଡ ୱେଭ୍ ରହିଛି ନା ନର୍ମାଲ ସେଇଟା ରହୁଛି? ନାଇଁ ନାଇଁ, ଦେଖନ୍ତୁ ଆପଣ ଦାରିଙ୍ଗବାଡ଼ିର ଟେମ୍ପରେଚରଟା ନର୍ମାଲି ହିଁ କମ୍ ରହୁଛି, ତେଣୁ ସେଥିରେ କହି ହେବନି, ବର୍ତ୍ତମାନ ଆମ କାଲକୁଲେସନ୍ ହେଇନି। 2.8 ଯଦି ଦାରିଙ୍ଗବାଡ଼ି ରହିଛି, ଦାରିଙ୍ଗବାଡ଼ିର ନର୍ମାଲ ଟେମ୍ପରେଚର 4-5 ପାଖାପାଖି ରହୁଥିବ, ତେଣୁ କିନ୍ତୁ ଶୀତଲହରୀ ଲାଗି ରହିଛି। ତ ଆଉ କିଛି ସେମିତି ରହୁଛି କି, ଯେମିତି କହିଲେ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲାଗି ରହିବ, କୌଣସି ସିଷ୍ଟମ ସେମିତି ଫର୍ମେସନ ରହୁଛି କି ଚାନ୍ସେସ ରହୁଛି? ପ୍ରାୟ 3-4 ଦିନ ଭିତରେ ସେମିତି କୌଣସି ସିଷ୍ଟମ ନାହିଁ, ହୁଏତ ସିଷ୍ଟମ ଯଦି ଆସିବ ତାହେଲେ ଆମ ଟେମ୍ପରେଚର ବଢ଼ିପାରେ, କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଛୁ 2 ଦିନ ଶୀତ ଲାଗି ରହିବ, ଏବଂ ଆହୁରି ସପ୍ତାହେ ଖଣ୍ଡେ ଥଣ୍ଡା ଆମେ ଅନୁଭବ କରିବା। ଯେମିତି ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଶୀତ ଲହରୀ, ଆହୁରି ଯଦିଓ 2 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ କିନ୍ତୁ ସପ୍ତାହେ ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହେବ, ସ୍ୱାଭାବିକ ଠାରୁ ଢେର କମ୍ ରହିବ ତାପମାତ୍ରା, ଯେଉଁ ସର୍ବନିମ୍ନ ତାପମାତ୍ରା। ଲକ୍ଷ୍ମୀନାରାୟଣ ଧନ୍ୟବାଦ। ଶୁଭଲକ୍ଷ୍ମୀ, ଅଧିକ ସୂଚନା ପାଇଁ ଆଲୋଚନା ପାଇଁ ଆପଣ ଦେଖୁଥିଲେ ଶୁଭଲକ୍ଷ୍ମୀ ବଳ, ପାଣିପାଗ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ ଯେ 2 ଦିନ ପର୍ଯ୍ୟନ୍ତ ଏମିତି ପ୍ରଚଣ୍ଡ ଶୀତ ରହିବ, କିନ୍ତୁ ଆଉ ସପ୍ତାହେ ପର୍ଯ୍ୟନ୍ତ ଶୀତଲହରୀ ଜାରି ରହିବ, ଏବଂ ଧୀରେ ଧୀରେ ତାପମାତ୍ରା ବଢ଼ିବ, ପାରଦ ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠି ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ ରହିଛି 2.8 ଡିଗ୍ରୀ, ଏବଂ ଭୁବନେଶ୍ୱର ତାପମାତ୍ରା ମଧ୍ୟ ବଢ଼ିଛି, ତେବେ ଆଗକୁ ସପ୍ତାହେ ପର୍ଯ୍ୟନ୍ତ ଏମିତି ଶୀତଲହରୀ ଜାରି ରହିବ। ପ୍ରଚଣ୍ଡ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଖାଲି ମଣିଷ କାହିଁକି, ପଶୁପକ୍ଷୀ ମଧ୍ୟ ଥଣ୍ଡାର ଶିକାର ହେଉଛନ୍ତି। କଟକ ସହରରେ ରାତିରେ ପାରଦ 10-12 ଡିଗ୍ରୀ ତଳକୁ ଖସି ଆସୁଛି, ସହରବାସୀ ଥରୁଛନ୍ତି ଜାଡ଼ୁଆ ଶୀତରେ। ସେହିପରି ମଧୁସୂଦନ ନଗରଠାରେ ଥିବା ହରିଣ ପାର୍କରେ 150ରୁ ଅଧିକ ହରିଣ ଥଣ୍ଡାରେ ବେଶ କଲବଲ ହେଉଛନ୍ତି। ଏ ଜାଡ଼ୁଆ ଶୀତରେ କେମିତି ରହିଛି କଟକ ସହରବାସୀଙ୍କ ଜନଜୀବନ ଏବଂ କେମିତି ରହିଛନ୍ତି ହରିଣଗୁଡ଼ିକ, ସେ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା କଟକ ମଧୁସୂଦନ ନଗର ଡିଅର ପାର୍କକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି, ଶୀତର ପ୍ରକୋପ ଦେଖିବାକୁ ମିଳିଛି, କଟକ ସହରରେ କେମିତି ଶୀତ ଅନୁଭୂତ ହେଉଛି? ଯେମିତି ଆମେ କହୁଥିଲୁ ଯେ ଡିଅର ପାର୍କରେ ହରିଣଗୁଡ଼ାକ ମଧ୍ୟ କଲବଲ ହେଉଛନ୍ତି, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଏବଂ ଏଭଳି ଶୀତ ଆଗରୁ କେବେ ଦେଖିଥିଲେ ଏବଂ ପ୍ରତିକ୍ରିୟା କ'ଣ ରହିଛି? ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି ଜାଡ଼ୁଆ ଶୀତର କଥା କହିବା, କେବଳ ମଣିଷମାନଙ୍କୁ କବଳିତ କରିନାହିଁ ଶୀତ, ପ୍ରାଣୀମାନେ ମଧ୍ୟ ଏହି ଶୀତର ପ୍ରକୋପରୁ ବର୍ତ୍ତି ପାରିନାହାନ୍ତି। ବିଭିନ୍ନ ସ୍ଥାନରେ ପଶୁପକ୍ଷୀ ପ୍ରାଣୀମାନେ ସେମାନେ ମଧ୍ୟ ଶୀତରେ ଥର ରହୁଛନ୍ତି। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏବେ ଆମେ ଅଛୁ କଟକର ଯେଉଁ ଡିଅର ପାର୍କ ରହିଛି, ଯେଉଁଠି ଏବେ 188 ପାଖାପାଖି ହରିଣ ଅଛନ୍ତି ଏହି ଅଞ୍ଚଳରେ, ଟିକେ ଦେଖାଇବାକୁ ଚାହିଁବି ସେ ଦୃଶ୍ୟ। ଏବଂ ଏଠି ମଧ୍ୟ ସେମାନେ ଶୀତର ପ୍ରକୋପ ଭିତରେ ଅଛନ୍ତି। ମଣିଷମାନଙ୍କର ଯାହା ଅବସ୍ଥା ରହିଛି, ସକାଳ ହେଲେ ସେମାନେ ଟିକେ ଖରା ଆଡ଼କୁ ମୁହଁଉଛନ୍ତି, ଯେଉଁ ଜାଗାରେ ଟିକେ ସୂର୍ଯ୍ୟକିରଣ ପଡ଼ିଛି ସେଠି ଠିଆ ହେବାକୁ ପସନ୍ଦ କରୁଛନ୍ତି। ଚା କେଟିଲି ପାଖରେ ଭିଡ଼ ଜମୁଛି ବିଭିନ୍ନ ସ୍ଥାନରେ, ଏବଂ କାଠିକୁଟା ଲୋକମାନେ ପତ୍ର, ଯେଉଁଠି ଶୁଖିଲା ପତ୍ର କାଠିକୁଟା ଏସବୁ ଗୋଟେଇ ସେମାନେ ନିଆଁ ପୁଇଁବାକୁ ପସନ୍ଦ କରୁଛନ୍ତି। ଏ ହେଉଛି ସହରର ଚିତ୍ର, କଟକ ସହରର, ଏବଂ ଜନଜୀବନ ବିଶେଷ ଭାବରେ ପ୍ରଭାବିତ କରିଛି। ଆମେ ଯଦି କହିବା ବର୍ତ୍ତମାନ ସମୟ
9টা টপি সারি তথাপি লোক মানে জ্যাকেট দেহরু কাড়ি না সোয়েটরস কাড়ি না মফলরস কাড়ি না মঙ্কি ক্যাপ কাড়ি না শীতর প্রকোপ বর্তমান সুদ্ধা জারি রয়েছে যদিও কিছু পরিমাণের খরা এবে আসিগলা মুন্ড উপরক কেমতি দেখুছেন সহরের শীত কেমতি অছি কালি রাত্রে তো বহু শীত থিলা কালি রাত্রে বহু বি শীত থিলা বর্তমান বি শীত অছি আমানে ঘরু বর্তমান বাহারিলু খরা হলে টি খরা পুয়েছু আবি নিয়া পুয়ে হউতিলু মানে ডিয়ার পার্ক যেতি জীবজন্তু সে বি ভারি কষ্টর ভোগিকি রহুছেন আজ্ঞা কটক সহর যে কথা কইবা নদীকূল অঞ্চলের রিং রোড বিভিন্ন বস্তি বাসিন্দা মানে বি অছন্তি সেমানকর জীবনযাপন কেমতি সেমানে করুছন্তি রাত্রে কেমতি কোন আজ্ঞা কম্বল ঘোড়াইকি রাত্রে নিয়া পোহাইকি রাত্রে শোবাকে পড়ুছি কিন্তু এত অতিরিক্ত শীত হয়ে যাচ্ছে যে আমি বি মানে শীতর পুরো অতিরিক্ত হয়ে যাচ্ছি দেহ পুরো বর পাল্টি যাচ্ছে দেখুন লক্ষ্মী আর গোটে কথা কইবাকে চাইবি গতকাল রাত্রে মধ্যে আমি চিত্র দেখাউলু কটকর এসিবি পরিসর ভিতরে হো বা স্টেশন পাখে হো বাদামবাড়ি হো বাহারে খোলা আকাশ তলে গছ তলে মধ্য লোক মানে রাতে কটাউছেন এভাবে জাড়ুয়া শীতরে কেমতি দেখুছেন এবে শীত কেমতি কটক সহরে রয়েছে দুইপটে দুইটি নদী নদীকূল পাখে তো বেশি টেম্পারেচর তলকু খসুছি সহর কেন্দ্রস্থলরে বি রহুছি যে কেন্দ্রীয় অঞ্চলগুড়ি রয়েছে সেটি বি শীত বহু সেভাবে শীত থাকে লোক কমল ঘোড়াই ইয়ে করতে কাঠ যে সময় লোক মানে প্রায়তঃ উঠি থাকে বর্ষ তমাম সকাল সকাল এবে সকাল উঠুছেন না টিকিয়ে উঠবা কষ্ট উঠে টিকিয়ে ডেরি উঠুছেন আগে কম শীঘ্র উঠুছেন যে 6টা 5টা উঠে এবে লেট করে উঠুছেন সেই অনুসারে দৈনন্দিন জীবনশৈলী মধ্যে প্রভাবিত হচ্ছে কেমতি মহাশয় দেখুছেন এবে শীত কেতে রয়েছে শীত শীত হয়েছে প্রবল শীত হচ্ছে শীতরে মানুষ ঘর বাহারি পু না সজা হলে নিজ ঘর ঘর ভিতরে পশিক রয়েছে আড়ে হয়ে পুরা বাহার পদাকু বাহার না ধরু না যেতে কাম থাও না কী সব বসি যাচ্ছেন ঘর ভিতরে সকাল তো উঠি পু না সকাল তো পুরা 8টা 9টা নহলে জমা উঠিয়া সে না গন্ধ ধরু না সে শীত জমা ছাড়ু নেই দেহরে বস্ত্র ন রহলে দেহ পুরা থরাই দেছি বিশেষ করে বয়স্ক ব্যক্তি মানে আই যে প্রাণী মানে জীবজন্তু অনেক আপনার জাঁয়া চাহিম কেমতি কোণ দেখুছেন এবে হরিণ মানকর স্থিতি কেমতি অথানীয় নির্বাচিত প্রতিনিধি হিসাবে কেমতি কহবে পার্কের কেমতি কোণ ব্যবস্থা সে হয়েছে হরিণ মানক আপনার দ্বারা বর্ষা দিনে হরিণ মানক অবস্থা খরা দিনে কেমতি খরা যা শীত দিনে তাঁর অবস্থা হচ্ছে ধন্যবাদ দেবি আপনার চ্যানেল মাধ্যমে কথা হচ্ছে ভগবান সৃষ্টি তাঁর এভাবে তাঁকু করে দিয়েছি পশু মানুষ কি আমি তাঁকাই কিছু করা দরকার নেই সে ন্যাচুরাল ইয়েটা ইয়ে করছেন শীত হ্যাঁ তাঁকর কিন্তু খাইবা ডাড়পত্র অন্যান্য যে জিনিস দেওয়া কথা সেটা আপনার রুটিন অনুসারে যা দেওয়া কথা অ্যাকচুয়ালি তাকে দেওয়া যাচ্ছি আমার স্থানীয় এঠিকার যে ক্যারটেকর অনেক সে তাঁর বিশেষ ভাবে যত্ন নৌ আপনার দেখুন যেটা কহিলেন আপনার খরার টিকি সে ঠিয়া হওয়া পছন্দ করছেন সেইপাই আমার শীতের বেশি ভাবে তাঁকর কিছু অসুবিধা নাই কিন্তু হ্যাঁ শীতুয়া সকাল হাড়বন্ডা শীত বর্তমান অবিকা গোটে প্রকোপ শীতর চালিছি সারা বিশ্বরে গোটে চালিছি গোটে তেণুকরি কটক সহর মধ্যে শীত নেউছি মানুষ তো কইপারে মতো শীত লাগুছি কমল ঘোড়াই পারে কিন্তু পশু কইপারতিনি তাঁকু কেমতি নচেত হওয়া কথা তাঁক মন কথা তাঁকর দৈনন্দিন তাঁর জীবন কথা যে উপরে রিসর্চ করছেন তাঁকু কোণ দরকার সে অনুসারে সব নিশ্চিত ট্রিটমেন্ট হচ্ছে এই পার্কর অনেক যে দায়িত্বরে তত্ত্বাবধারক অনেক আমার সহ টিকে পরিচয় দেবে আ খাইবা পিবা কেমতি কোণ দিয়া হুয়ে হরিণ মানুষ মো নাম শিবপ্রসাদ মিশ্র হরিণ মানকর খাইবা যত্ন ঠিক দিয়া যায় তিন টাইম খাইবাকে দেউ সকালে তাঁর খাদ্য যে খাদ্যটা দিয়া যায় 12টা বেলু ডাল ঘাস কিছু দেউ শীত দিনের শীত দিনের সে ভগবান সৃষ্টি বড় বিচিত্র কাহকু কেমিতি রখবে কি উপহার রখবে সে ভগবান হি চিন্তা করছেন মানুষ কিছু নুহ বা মানুষ কিছু করলে চাইলে কিছু করবে না যা করবে ভগবান করবে ভগবান উপরে ছাড়ি দেলে সবকিছু আমি পাইপারা তেমন ভগবান সৃষ্টিকর তাঁকর পশু মানুষ সৃষ্টি কি এমনি ভাবে তৈরি করছেন সে শীতর রক্ষা করা কেমিতি রক্ষা পাইবে কোণ রক্ষা পাইবে ভগবান সে তাঁকু দেহরে লোম আবদ্ধ করছেন তেমন সে লোম দ্বারা কিছু উপশম পাঁতি এবং গছ মূলে রহলে গছর গরম হওয়া গরম গরম তো রহে গরম গছ তলটা তেমন গছ তলে সে শোয়া বিশেষ ভাল পাঁতি তাঁকর হাবভাবের আচরণের কিছু পরিবর্তন হুয়ে অলগা ঋতু অপেক্ষা শীত দিনের কেমতি তাঁকর আক্টিভিটি থাকে না শীত দিনে সে টিকি খরা সকালের খরা আসলে সে খরার খরা যাতে খরার একত্রিত হয়ে শুয়ে একত্রিত শুয়ে
ତେଣୁ ଖରାଟା ତାଙ୍କୁ ଟିକେ ଭଲ ଲାଗେ ବା ସମସ୍ତଙ୍କୁ ତ ଖରାଟା ନିହାତି ଶୀତ ଦିନେ ଖରାଟା ଭଲ ଲାଗେ ତେଣୁ ସେ ଖରାରେ ସେମାନେ ରହିବା ଭଲ ପାଆନ୍ତି ଆଉ କ'ଣ। ପୁଣି ଥରେ ଟିକେ ଫେରେଇ ନେବାକୁ ଚାହିଁବି ସେଇ ହରିଣମାନଙ୍କ ଆଡ଼କୁ, ଦେଖୁଛନ୍ତି ଖରା ଯେଉଁ ଜାଗାରେ ପଡ଼ିଛି ସେଇ ଜାଗାରେ ହିଁ ଏମାନେ ଛିଡ଼ା ହେବାକୁ ପସନ୍ଦ କରୁଛନ୍ତି, ସ୍ଥିର ହୋଇ ଛିଡ଼ା ହୋଇଛନ୍ତି, ପରସ୍ପରକୁ ଅନଉଛନ୍ତି, ପରସ୍ପରକୁ ଦେଖୁଛନ୍ତି, କିନ୍ତୁ ସମସ୍ତେ ସ୍ଥିର ଅଛନ୍ତି। ଖରାରେ ଚୁପଚାପ ଛିଡ଼ା ହୋଇ ରହିବାକୁ ସେମାନଙ୍କୁ ଭଲ ଲାଗୁଛି। ଏ ହେଉଛି ଶୀତ ଶୀତୁଆ ସକାଳରେ ପ୍ରାଣୀମାନଙ୍କର କଥା ଯଦି କହିବା, ଡିଅର ପାର୍କରେ ସେମାନଙ୍କର ଯେଉଁଭଳି ହାବଭାବ ରହିଛି, ଏବେ ସମସ୍ତେ ବର୍ତ୍ତମାନ ଏକାଠି ହୋଇ ଗୋଟେ ଜାଗାରେ ଖରାରେ ଛିଡ଼ା ହୋଇଛନ୍ତି, ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଅଛି। ମଣିଷମାନେ ଗୋଟେପଟେ ଅସ୍ତବ୍ୟସ୍ତ ଶୀତରେ, ପ୍ରାଣୀମାନେ ମଧ୍ୟ ସକାଳ ହେଲେ ଟିକିଏ ସୂର୍ଯ୍ୟ କିରଣ ଯେଉଁଠି ପଡ଼ିଛି ସେ ଜାଗାରେ ଛିଡ଼ା ହେବାକୁ ପସନ୍ଦ କରୁଛନ୍ତି। ବାକି ରହିଲା ଗତକାଲି ଯଦି ଟେମ୍ପରେଚରର କଥା କହିବା, 10-12 ଡିଗ୍ରୀ ଟେମ୍ପରେଚର ଥିଲା ରାତିରେ, ଏବଂ ସକାଳେ ମଧ୍ୟ ସେଇ 13 ଡିଗ୍ରୀ ପାଖାପାଖି ଟେମ୍ପରେଚର ଅଛି ବର୍ତ୍ତମାନ ଆମେ କହିପାରିବା। ରାଜ୍ୟର ଅନ୍ୟାନ୍ୟ ସ୍ଥାନ ଭଳି କଟକ ସହର ମଧ୍ୟ ଶୀତର କବ୍ଜାରେ ବର୍ତ୍ତମାନ ସୁଦ୍ଧା ରହିଛି, ଏବଂ ଅନୁମାନ କରାଯାଉଛି ଏ ପରିସ୍ଥିତି ଆଉ କିଛି ଦିନ ଏମିତି କଣ୍ଟିନ୍ୟୁ କରିବ ରହିବ। ଏବଂ ଯେଉଁ ମହାନଦୀ ରହିଛି ସେପଟେ କାଠଯୋଡ଼ି ରହିଛି, ନଦୀ କୂଳରେ ଯେଉଁ ବସ୍ତି ଗୁଡ଼ିକ ରହିଛି, ବିଶେଷ ଭାବରେ ସେଇ ବସ୍ତି ବାସିନ୍ଦାମାନଙ୍କୁ ଶୀତ ପ୍ରଭାବିତ କରିଛି କଟକରେ। ଆମେ ସହରର ମଧ୍ୟଭାଗର କଥା ପ୍ରତିକ୍ରିୟା ନେଉଥିଲେ ଏବଂ ଚିତ୍ର ଦେଖାଉଥିଲେ କଟକ ସହରର, ଯେ ସହର ବାସିନ୍ଦା ଯେମିତି ଶୀତର ପ୍ରକୋପରେ ଥରୁଛନ୍ତି ସେମିତି ହରିଣଗୁଡ଼ାକ ମଧ୍ୟ ଶୀତରେ କଲବଲ ହେଉଛନ୍ତି। ଯଦି କହିବା ତାହେଲେ ପାଣିପାଗ ବିଭାଗ ତ କହିଛି ଆଉ ଅଳ୍ପ ଦିନ ଏମିତି ଜାରି ରହିବ, ତାପରେ ସ୍ଥିତି ସ୍ୱାଭାବିକ ହୋଇଯିବ, ତେଣୁ ସମସ୍ତେ ଏହି ଶୀତର ଦାଉରୁ ରକ୍ଷା ପାଇବା ପାଇଁ ଆଶା ରଖୁଛନ୍ତି। ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ ଆଲୋଚନା ପାଇଁ ଆପଣ ଦେଖୁଥିଲେ କଟକ ମଧୁସୂଦନ ନଗର ଡିଅର ପାର୍କରେ କେମିତି ରହିଛି ଚିତ୍ର ଏବଂ କଟକ ସହରରେ କେତେ ପରିମାଣର ଶୀତ ଅନୁଭୂତ ହେଉଛି। ସମୟ ହେଉଛି ଏକ ବିରତିର, ବିରତି ପରେ ବି ଆମେ ତ କହିବୁ ଜାରି ରହିବା।